ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ଦୟାରୁ ମୁଁ ବି ବହୁତ ହି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଦିନଟି କିଛି ଏମିତି ହିଁ ଥିଲା ଆଉ ପୁରା କୁହୁଲା କୁହୁଲା ପାଗ ଥିଲା। ମୁଁ ମୋ ପାଇଁ ଚା ବନେଇ ଦେଇଥିଲି ଆଉ ଏଠି ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନଉଛି। ତାଙ୍କ ଟିଫିନ୍ ଆଜି ଥିଲା ବନ୍ଧାକୋବି ଆଳୁ ଭଜା ଆଉ ରୁଟି। ଆଉ ସେଥିପାଇଁ ମୁଁ ରାତିରୁ ହିଁ ଅଟା ଚକଡ଼ିକି ରଖିଦେଉଛି, କାହିଁକିନା ସକାଳୁ ସକାଳୁ ଭାତ ହେଲେ ହଁ ବନେଇଦେବ ମର୍ଣ୍ଣିଂରୁ, କିନ୍ତୁ ରୁଟି ଯେହେତୁ ସକାଳୁ ବନେଇବା ପସିବଲ୍ ନୁହଁ। ସେଥିପାଇଁ ମୁଁ ରାତିରୁ ଅଟା ଫଟା ଚକଡ଼ି ଦେଇଛି, ପରିବାପତ୍ର କାଟିକି ଫ୍ରିଜରେ ରଖିଦେଉଛି। ମର୍ଣ୍ଣିଂରୁ ଉଠୁଛି ତ ସାଙ୍ଗେ ସାଙ୍ଗେ ରେଡ଼ି କରୁଛି ତାଙ୍କ ପାଇଁ ଟିଫିନ୍। ତ ଏଠି ମୋର ମାନେ ବନ୍ଧାକୋବି ଆମେ ସବୁ ରେଡ଼ି କରିଦେଇଥିଲି, କାଟିକି ତ କାଲି ରାତିରୁ ରଖିଦେଇଥିଲି। ଏଠି ସବୁ ସାଙ୍ଗେ ସାଙ୍ଗେ ପିଆଜ ଟମାଟୋ କାଟିକି ତାଙ୍କ ପାଇଁ ଭଜାଟା ବସେଇ ଦେଇଥିଲି। ଏଠି ମାମୁନ ରେଡ଼ି ହେଇଗଲାଣି, ତା ମୁଣ୍ଡ କୁଣ୍ଡେଇବା ପାଇଁ ମୋ ପାଖକୁ ଆସିଲା। ତ ଯେହେତୁ ସେ ଚୁଟି ବାନ୍ଧି ପାରୁନି ମାନେ ନିଜେ ସୁନ୍ଦର ସେ, ତ ସେଥିପାଇଁ ଆଉ ତାର ମୁଣ୍ଡ ଯେହେତୁ ଜଟ ହେଇଯାଉଛି ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ଦେଖିବ ତା ମୁହଁଟା କେମିତି ଆମ୍ବିଳିଆ କରି। ତା ଚୁଟି କୁଣ୍ଡେଇଲା ବେଳେ ସବୁବେଳେ କାନ୍ଦୁଛି ମୋ ଚୁଟି କାଟୁଛି ବୋଲି। ଆଉ ତାକୁ ମୁଁ ରେଡ଼ି କରିଦେଲି। ଆଉ ତାର ଆଜି ତାକୁ ବି ଟିଫିନରେ ସେ ରୁଟି ଭଜା ହିଁ ଦେବି। ଆଉ ତା ପାଇଁ ଯେହେତୁ ସେ ସକାଳୁ ଭାତ ଖାଇବା ପାଇଁ ମଙ୍ଗୁନି, ତ ସେଥିପାଇଁ ତାର ଏଠି ବନେଇ ଦେଇଛି ମୁଁ ଯେଉଁ ଛତୁଆ ଆଉ ଅମୁଲ ଦେଇଦେଇଛି ଗୋଳିକି, ସେ ତାର ଖାଇଦେବ ତାକୁ। ଆଉ ମୁଁ ଏଇଠି ଆଫ୍ଟରନୁନ୍ ଟାଇମ୍ ପାଇଁ ରେଡ଼ି କରିଦେଲି ରୋଷେଇ, କାହିଁକିନା ମୁଁ ଗାଧେଇକି ପଳେଇ ଆସିଲି। ସେତେବେଳେ ଅଗାଧୁଆ ରୋଷେଇ କରିଥିଲି, ମାନେ ଗାଧେଇ ନଥିଲି, ଟିଫିନ୍ ବନେଇଥିଲି। ତ ଏଇଠି ମୁଁ ଦେଖିପାରୁଥିବେ କଲରାକୁ କାଟୁଛି, କଲରା ଆଳୁ ତାକୁ ମୁଁ ଚିପ୍ସ କରିଦେବି। ଆଉ ଛୁଇଁ ବାବା ଆଣିଥିଲି ରାତିରେ, ଛୁଇଁ ଆଉ ବେସର ଦେଇକି ତାକୁ ଭାଜିଦେବି, ଡାଲି କରିଦେବି। ଆଉ କୋବି ଆଳୁ ଭଜା ଅଳ୍ପ ଥିଲା ସକାଳର, ଆଉ ଭାତ ଟିକେ ରନ୍ଧା ହେବ, ସେତିକି ବସ୍। ବାବା ଏଠି ଆଫ୍ଟରନୁନ୍ ଟାଇମ୍ରେ ପଳେଇ ଆସିଲେଣି। ଆଉ ଯେହେତୁ ପୁଅ ଦେହ ଟିକେ ଭଲ ନଥିଲା, ପୁଅ ପୁରା ମାଉଁଦିଆ ଥିଲା, ଫ୍ରି ହେଉନଥିଲା, ଏବେ ଏବେ ଟିକେ ଟିକେ ଭଲ ମାନେ ହେଇ ଆସିଲାଣି। ତ ସେଥିପାଇଁ ତ କହନ୍ତି ସାଙ୍ଗମାନେ ନଜର ଲାଗିଯାଏ, କିନ୍ତୁ ମୁଁ ଏଇଟା ବିଲିଭ୍ କରୁନଥିଲି, କିନ୍ତୁ ଏବେ ଜାଣିଲି। ମୋ ପୁଅ ବହୁତ ହସୁଥିଲା, ଖେଳୁଥିଲା, ତାର ହଠାତ୍ କ'ଣ ହେଲା ମୁଁ ଜାଣିନି, କିନ୍ତୁ ପୁରା ଗୋଟେ 10-12 ଦିନ ହେବ ପୁରା ୱିକ୍ ହେଇଗଲା। ଯେତିକି ମାନେ ହେଲ୍ଥ ହେଇଥିଲା ପୁରା ଝଡ଼ିଗଲା। ତ ଇଭିନିଂ ଟାଇମ୍ରେ ଭାଇ ଆଣିଦେଇଥିଲା ଆମ ପାଇଁ ଅଣ୍ଡା ଚପ୍, ତ ଆମେ ଏଠି ହଜବେଣ୍ଡ ୱାଇଫ୍ ଖାଉଛୁ। ଆଜିର ଭିଡ଼ିଓ ଅବଶ୍ୟ ଏମିତି ହିଁ ଏତିକି ହିଁ ରଖିଛି, ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରି। ରହୁଛି, ନମସ୍କାର।